ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବା ଭୋଇ ସେବାୟତ, ରୂପକାର ସେବାୟତ, ମହାରଣା ସେବାୟତମାନଙ୍କୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଛି। ଏଥିରେ ଜଗନ୍ନାଥ ସେନାର ଆବାହକ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ସମସ୍ତ ସେବାୟତମାନଙ୍କୁ ସମ୍ବର୍ଦ୍ଧିତ କରିଥିବା ସୂଚନା ମିଳୁଛି। ବିନମ୍ରତାର ସହିତ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆଜି ବଡ଼ଦାଣ୍ଡରେ ରଥ ଖଳାରେ ରଥ ନିର୍ମାଣକାରୀ ଆମର ବିଶ୍ୱକର୍ମା ସେବକ, ଭୋଇ ସେବକ, ରୂପକାର ସେବକ, ଅନ୍ୟ ସମସ୍ତଙ୍କୁ ଆଜି ପାଦ ଧୁଆ ହେଲା ଜଗନ୍ନାଥ ସେନା ପକ୍ଷରୁ ଏବଂ ତାଙ୍କୁ ସମ୍ମାନିତ କରାଗଲା ଏବଂ ସମ୍ବର୍ଦ୍ଧିତ କରାଗଲା। କାରଣ ଯଦି ରଥ ସେମାନେ ତିଆରି ନ କରୁଥାନ୍ତେ ତାହେଲେ ଯାତ୍ରା ହୋଇପାରନ୍ତାନି, ଯେଉଁଟା ଓଡ଼ିଆ ଜାତିର ସର୍ବଶ୍ରେଷ୍ଠ ଯାତ୍ରା, ପତିତ ପାବନ ଯାତ୍ରା। ଏବଂ ଏଇ ଯାତ୍ରାକୁ ଯେଉଁମାନେ ସୃଷ୍ଟି କରୁଛନ୍ତି ସେମାନେ ହେଲେ ଆମର ପ୍ରିୟ ବିଶ୍ୱକର୍ମା ଏବଂ ଭୋଇ ସେବକ ଏବଂ ରୂପକାରମାନେ, ଏବଂ ଯେଉଁମାନେ ରଥ ନିର୍ମାଣ କରୁଛନ୍ତି ତାଙ୍କ ପାଦକୁ କୋଟି କୋଟି ମୁଣ୍ଡିଆ। ଏଇଥିପାଇଁ ବିଗତ 2 ବର୍ଷ କରୋନା ହୋଇଥିଲା, କରୋନାରେ ମଧ୍ୟ ରଥ ନିର୍ମାଣ କରିକି ରଥ ଗଡ଼େଇଥିଲେ ଆମ ପ୍ରଭୁଙ୍କର, କିନ୍ତୁ ଘରକୁ ଛଡ଼ା ହୋଇନଥିଲା। ଯାତ୍ରୀ ନିବାସରେ ମାସ ମାସ ରହି ନିଜ ଜୀବନକୁ ବିପନ୍ନ କରି ଏମାନେ ରଥ ତିଆରି କରିଥିଲେ। ଗୋଟେ 20 ଇଞ୍ଚିଆ ପାଖାପାଖି କାଠିଟେ, ରଥ କାଠି ଏଡ଼ିକି ବଡ଼ କାଠିରେ ଏ ରଥ ନିର୍ମାଣ ହେଉଛି। ଆମେରିକାର ଇଞ୍ଜିନିୟରମାନେ ଏ କାମ କରିଦେଇପାରିବେ? ଏଇମାନେ କରୁଛନ୍ତି ଯୁଗ ଯୁଗରୁ, ତାଙ୍କୁ ସମ୍ମାନ ଦିଆଯିବା ଦରକାର। ସରକାର ମଧ୍ୟ ପଦ୍ମଶ୍ରୀ ପାଇଁ, ପଦ୍ମ ପୁରସ୍କାର ପାଇଁ ରଥ ନିର୍ମାଣକାରୀମାନଙ୍କ ନାଁ ସୁପାରିଶ କରିବା ଦରକାର। ଆଜି ରଥଯାତ୍ରା ସାରା ଜଗତରେ ହେଉଛି, କିନ୍ତୁ ଆରମ୍ଭ କିଏ କରୁଛନ୍ତି? ଶୁଭାରମ୍ଭ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରୁ ଏଇ ବିଶ୍ୱକର୍ମାମାନେ ଯୁଗ ଯୁଗରୁ ଏ ରଥ ତିଆରି କରିଥିବାରୁ ଆଜି ରଥଯାତ୍ରା ସାରା ଜଗତରେ ହେଉଛି। ମୂଳ ମଞ୍ଜିମାନଙ୍କୁ ସମ୍ମାନ ଦେଲେ ଏ ଜାତିର ପ୍ରତିଷ୍ଠା ରହିବ, ପରମ୍ପରା ବଜାୟ ରହିବ ଏବଂ ଜାତି ଜାଗିକି ରହିବ। ସବୁ ଜିଲ୍ଲାର ଅଧିବାସୀମାନଙ୍କୁ, ଆମର ଭାଇ ଭଉଣୀମାନଙ୍କୁ ନିବେଦନ, ଏ ରଥ ନିର୍ମାଣକାରୀକୁ ପ୍ରତି ଜିଲ୍ଲାକୁ ନେଇକି ସମ୍ମାନ ଦିଅନ୍ତୁ। ଆଜ୍ଞା, ସେମାନେ ଯେଉଁ କାମ କରୁଛନ୍ତି ତାଙ୍କ ପାଦକୁ ମୁଣ୍ଡିଆ କେଉଁ ଇଞ୍ଜିନିୟର, ଆମେରିକାର ଇଞ୍ଜିନିୟର ବି ପାରିବେନି। 20 ଇଞ୍ଚିଆ କାଠିରେ ଏଡ଼ିକି ମାପରେ ରଥ ତିଆରି ହେଉଛି, ରଥ ଗଡ଼ିବ, ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ଗଡ଼ିବ। ଜୟ ଜଗନ୍ନାଥ।